WWASY ଧାରା। ଆଜି ବଢ଼ିଆ ଟପିକ୍ଟା କହୁଛି। ଆମ ଧାରାଟା ଆକ୍ଚୁଆଲି କ'ଣ, ସେଇଟା ମୁଁ ଆଜି କହୁଛି। ମୁଁ ଦେଖିଲି, ମଣିଷ, ଅସଂଖ୍ୟ ମଣିଷ ଯନ୍ତ୍ରଣା ଜୀବନ ବିତଉଛନ୍ତି। ଯନ୍ତ୍ରଣା ଜୀବନ କାହିଁକି ବିତଉଛନ୍ତି? ତ ମୁଁ ତାକୁ ମୁଁ ଗବେଷଣା କଲି, କରି କରିକା ଦେଖିଲି, ମଣିଷ ଯେତେବେଳେ ଯେଉଁ କାମଟା କରିବା କଥା, ସେଇ କାମଟା ସେ କରୁନି। ସେଇଥିପାଇଁ ମନ୍ତ୍ରଣା ମଣିଷ ଯନ୍ତ୍ରଣା ଜୀବନ ଭିତରକୁ ପଳେଇ ଯାଇଛି। ତ ମଣିଷ ରାତି ପାହିଲା, ସକାଳେ ଉଠିଲା ମଣିଷଟା, ପ୍ରଥମ ଷ୍ଟେପ୍ ହେଲା ନିତ୍ୟକର୍ମ କରିବ। ନିତ୍ୟକର୍ମ, ଝାଡ଼ା ଯିବ, ଦାନ୍ତ ଘଷିବ, ଗାଧେଇବ, ମାନେ ନିତ୍ୟକର୍ମଟା ସରିଲା। ଘର ସଫା କରିବ। ଏଇଟା ହେଲା ନିତ୍ୟକର୍ମ। ତାପରେ ଯୋଗ, ପ୍ରାଣାୟାମ, ଆସନ। ଦ୍ୱିତୀୟ କାମ ହେଲା ଯୋଗ, ପ୍ରାଣାୟାମ, ଆସନ କରିବ। ସେ ଯୋଗ ଭିତରେ ସିଏ ଭଗବାନଙ୍କୁ ଡାକିବ। ବାସ୍, ଏତିକି କାଫି ମଣିଷ ପାଇଁ। ଯୋଗରେ ଭଗବାନଙ୍କୁ ଡାକିବ, ଏତିକି କାଫି। ଆଉ ପ୍ରାଣାୟାମ ଆଉ ଆସନ, ଏଇଟା ବି କରିବ। ତାପରେ ତା ପର ଷ୍ଟେପ୍, 3 ନମ୍ବର ଷ୍ଟେପ୍ ହେଉଛି ଟିଫିନ୍ କରିବ। ମାନେ ଅଧଘଣ୍ଟା ପରେ ଟିଫିନ୍ କରିବ। ଟିଫିନ୍ କରିସାରିକି, ମାନେ ଏ grade tiffin, A B C D E F ସେଗୁଡ଼ାକ ନୁହେଁ, ଏ ଗ୍ରେଡ୍ ଟିଫିନ୍। ତାପରେ ଟିଫିନ୍ କରିସାରିକି ଯିବ ୱାର୍କିଂ। ୱାର୍କିଂ ଯିବ ମାନେ ରୋଜଗାର ଲାଇନ୍। ରୋଜଗାର ଲାଇନ୍ରେ ମାତ୍ର 4 ଘଣ୍ଟା ଟାଇମ୍ ଦେବ, ଅଧିକ ନୁହେଁ, 4 ଘଣ୍ଟା। ତାପରେ ଦିନ 1 ବେଳକୁ ଆସିକି ଘର ଧରିବ, ଗାଧେଇବ, ପୁଣି ଭାତ ଖାଇବ, ଲଞ୍ଚ କରିବ। ଲଞ୍ଚ କରିସାରିକି ଘଣ୍ଟାଟେ ରେଷ୍ଟ ନେବ। ତାପରେ ଦିନ 2ଟା ବେଳକୁ, 3ଟା ବେଳକୁ ଉଠିଲା। ଉଠିକି ବାଡ଼ି ବଗିଚା ଟିକେ କାମ କଲା ତ କଲା, ନହେଲେ ପଳେଇଗଲା ଫିଲ୍ଡ କି ଫିଲ୍ଡ ଖେଳ ଖେଳିବା ପାଇଁ ଫିଲ୍ଡରେ। ଆଚ୍ଛା, ଫିଲ୍ଡ କିଏ କିଏ ଖେଳିବା ପାଇଁ ଯିବେ, ନଚେତ୍ କିଏ କିଏ ବୁଲାବୁଲି ଟିକେ କରିବେ, ନହେଲେ କିଏ ବାଡ଼ି ବଗିଚାର କାମ କରିବେ। ମାନେ ଶୋଇ ଉଠିଲା ପରେ ଏଇ କାମଟା। ତାପରେ ସଞ୍ଜ ବେଳକୁ କ୍ଲବ୍ ଘର ସବୁ ପହଞ୍ଚିଯିବେ। କ୍ଲବ୍ ଘରେ ଯାଇକି ଖେଳିବେ, ଟିକେ ମାଇଣ୍ଡ ରିଲାକ୍ସ ହେବ। ତାପରେ ରାତି 8ଟା ବେଳକୁ ପୁଣି ଖାଇଦେଲେ। ଏ ଗ୍ରେଡ୍ ଖାଦ୍ୟ ଖାଇବେ, ଡି ଗ୍ରେଡ୍ ଖାଦ୍ୟ ନୁହେଁ, ଏ ଗ୍ରେଡ୍ ଖାଦ୍ୟ। ଏ ଗ୍ରେଡ୍, ବି ଗ୍ରେଡ୍ ଚଳିବ, ସି ଗ୍ରେଡ୍ ନୁହେଁ କି ଡି ଗ୍ରେଡ୍ ନୁହେଁ, ଏ ନହେଲେ ବି ଖାଦ୍ୟ ଖାଇଦେଲେ 10ଟା ସୁଦ୍ଧା ବିଛଣା। ପୁଣି ରାତି 4ଟା ବେଳକୁ ଉଠିଲେ, ନିତ୍ୟକର୍ମ କଲେ। ତ ମଣିଷର ଏଇଟା ହେଲା ସିଡିଲ୍। ଏଇ ସିଡିଲ୍ଟା ମଣିଷର ନାହିଁ ବର୍ତ୍ତମାନ। ମାନେ କେଉଁ ଟାଇମ୍ରେ କେଉଁ ଜାଗାରେ ରହିବା କଥା, ସେଇ ଟାଇମ୍ରେ ମଣିଷ ସେଇ ଜାଗାରେ ନାହାନ୍ତି। ପୃଥିବୀ ସାରା ଲୋକ ଅଣ୍ଡାଳି ଦିଅନ୍ତୁ, ସେଇ ଟାଇମ୍ରେ ସେଇ ଜାଗାରେ ନାହାନ୍ତି। ମନେ କରନ୍ତୁ, ବର୍ତ୍ତମାନ ହେଇଛି ଦିନ 1। 1 ବେଳେ କେଉଁଠି ରହିବା କଥା? 1 ବେଳେ ଭାତ ଥାଳି ପାଖରେ ରହିବା କଥା। ପୃଥିବୀ ସାରା ଲୋକ ଭାତ ଥାଳି ପାଖରେ ବସିଥିବା ଦରକାର ଦିନ 1 ବେଳେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଅସଂଖ୍ୟ ଲୋକ ବୁଲୁଛନ୍ତି ଚାରିଆଡ଼େ, ବୁଲୁଛନ୍ତି ଚାରିଆଡ଼େ। ତ 1 ବେଳେ ତ ଭାତ ଥାଳି ପାଖରେ ବସିବା କଥା, ତମେ ଇଆଡ଼େ ସିଆଡ଼େ ବୁଲୁଛ କାହିଁକି? ରାତି 10ଟା ବେଳେ ସେମିତି, 9ଟା ବେଳେ ସେମିତି ଭାତ ଥାଳି ପାଖରେ ବସିବା କଥା କି ଖାଦ୍ୟ ପାଖରେ ବସିବା କଥା। କିନ୍ତୁ ରାତି 9ଟା ବେଳେ ଦେଖିବ, ବାଟ ସାରା ଲୋକ ବୁଲୁଥିବେ। ତ ବିଶ୍ୱ ଏଇ ଏଇ ସିଷ୍ଟମ୍ ମଣିଷକୁ ତଳକୁ ତଳକୁ ନେଇ ପଳେଇଛି। ତ ଏଇ ସିଷ୍ଟମ୍ଟାକୁ ସଜାଡ଼ିବା ପାଇଁ ହେଲେ କେବଳ ଧାରା ହିଁ ଉପଯୁକ୍ତ ମାଧ୍ୟମ। ରାଜନୀତି ଲକ୍ଷେ ବର୍ଷ, କୋଟିଏ ବର୍ଷ ଚାଲିଗଲେ ବି ମଣିଷକୁ ଏଇ ଲାଇନ୍କି ଆଣିପାରିବ ନାହିଁ, କୋଟିଏ ବର୍ଷ। ତେଣୁ ଏଇ ଯେଉଁ ଆସନ୍ତା ଭୋଟ ଆସୁଛୁ, ସବୁ ଅଲଗା ଜାତି, 599 ଜାତି ମନ ଦିଅନ୍ତୁ ଆମ ଧାରା ଟିମ୍ ପାଇଁ। କେମିତି ଧାରା ଟିମ୍ କ୍ୟାଣ୍ଡିଡେଟ୍ ଦେବ ଆଉ ଭୋଟ ଭୋଟ ତା କାମ ସେଟିଂ ହେବ। ଭୋଟ, ରାଜନୀତି ବାଦ କରନ୍ତୁ। ରାଜନୀତି ମଣିଷକୁ ବର୍ବାଦ କରିଦେଉଛି। ଆଉ ଗୋଟେ କଥା, ଯେଉଁ ବୟସରେ ଯାହା କରିବା କଥା, ମଣିଷ ସେଇଆ କରୁନି। ସେଇଥିପାଇଁ ବିଶୃଙ୍ଖଳିତ ଜୀବନ ବିତଉଛୁ। ତ ଏଇଟା ବି ସଜାଡ଼ି ଯିବ। ଅସଂଖ୍ୟ ସମସ୍ୟାର ସମାଧାନ କରାଯିବ ଧାରା ଚାଲିଲେ। ମଣିଷ ଯେ କାହିଁକି ରାଜନୀତି କରୁଛୁ, ମୁଁ କିଛି ଜାଣିପାରୁନି। ମଣିଷ ବଞ୍ଚିବାର ବାଟ ହେଲା ଧାରା। ମଣିଷ ବଞ୍ଚିବାର ବାଟ ହେଲା ଧାରା, ଆଉ ମଣିଷ ମରିବାର ବାଟ ହେଲା ରାଜନୀତି। ତେଣୁ ସମସ୍ତେ ଶୀଘ୍ର ଶୀଘ୍ର, 599 ଜାତି ଶୀଘ୍ର ଶୀଘ୍ର ଧାରା ଟିମ୍କି ପ୍ରବେଶ କରନ୍ତୁ ଆଉ ଶକ୍ତିଶାଳୀ କରନ୍ତୁ। ଦେଶରେ ଧାରାର ପ୍ରଚଳନ କରିବା। ଧନ୍ୟବାଦ। WWSY ଧାରା ସ୍ଲୋଗାନଟା କହିଦେଉଛି। ବନ୍ଦ ହେବ ରାଜନୀତି, ଦେଶରେ ଚାଲିବ ଧାରା। ମଣିଷ ରହିବେ ରାଜରାସ୍ତାରେ ଆଉ ରାଜମହଲରେ। ଗାଁ ସହର ହେବ ଫଳ ଜଙ୍ଗଲ। ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWSY ଧାରା, ବ୍ରେକେଟରେ ମୁଁ ହେବି ରାଷ୍ଟ୍ରପତି। ଧନ୍ୟବାଦ।